ତେଣୁ ସେହି ଚିନ୍ତା ଚେତନା ଭିତରେ ହୁଏତ ଏ ଯେଉଁ ବଳିଷ୍ଠ ଇତିହାସର କଥା କୁହାଯାଇଛି, ଏ ବଳିଷ୍ଠ ଇତିହାସ ସଦାସର୍ବଦା ସମୃଦ୍ଧ ରହିଛି। ଆଉ ସେହି ସମୃଦ୍ଧ ଇତିହାସ ପାଇଁ ଯେଉଁ ଜାତିର ଇତିହାସ ସମୃଦ୍ଧ, ସେ ଜାତି ସେତିକି ସମୃଦ୍ଧ। ଆଉ ସେହି ଚିନ୍ତା ଚେତନାରେ ଇଏ ରଥ ଗଢ଼ୁଛି, ଜୀବନ ବଣଦାଣ୍ଡ ଭିତରେ ଏ ନନ୍ଦିଘୋଷ ଗଡ଼ି ଗଡ଼ି ଆଗକୁ ଚାଲିଛି। ତାଙ୍କ ଆଗରେ ହୁଏତ ଅଛନ୍ତି ମା' ସୁଭଦ୍ରାଙ୍କର ଦେବଦଳନ ରଥ, ଯେଉଁ ରଥ ସହିତ ସକଳ ଶକ୍ତି ଯାତ୍ରା କରୁଛନ୍ତି। ସେ ଦେବଦଳନ ରଥରେ ବାର ଶକ୍ତି, ଆଦିଶକ୍ତି, ବ୍ରାହ୍ମୀ, ବୈଷ୍ଣବୀ, ସାୟବୀ, ଦେବମାତା, ବେଦମାତା, ବିଶ୍ୱମାତା, ଋତୁମ୍ଭରା, ମନ୍ଦାକିନୀ, ଅଜପା, ଶୁଦ୍ଧି, ରିଦ୍ଧି, ସିଦ୍ଧି, ସ୍ୱ ଦ୍ୱାଦଶ ଶକ୍ତି ପ୍ରଦର୍ଶନ କରିକି ଚାଲିଛନ୍ତି। ବାର ଶକ୍ତିକୁ ପ୍ରଦର୍ଶନ କରି ସେ ରଥ ଆଗରେ ଗଢ଼ୁଛି। ପୁଣି ସେଇ ଖାଲି ବାର ଶକ୍ତିକୁ ଧରିନି, ସେ ରଥ ପୁଣି ଆହୁରି ଧରିଛି। ଏ ରଥତତ୍ତ୍ୱ ଭିତରେ ଆହୁରି ଅନେକ କଥା ବି ରହିଯାଇଛି, ହୁଏତ ସେ କଥା ଭିତରେ ବାର ଆଦିତ୍ୟ ଶକ୍ତିକୁ ବି ଧରିଛନ୍ତି। ଆଦିତ୍ୟ ଶକ୍ତି, ଯେଉଁ ବାର ଆଦିତ୍ୟ ଶକ୍ତି ଅଛି, ସେ ହେଉଛନ୍ତି ଧାତା, ଧର୍ଯ୍ୟମା, ମିତ୍ରା, ଇନ୍ଦ୍ର, ବରୁଣ, ବିବସ୍ୱାନ, ପୁଷା, ପର୍ଜନ, ଅଂଶୁମାନ, ଭଗ, ତୁଷ୍ଟା, ବିଷ୍ଣୁ, ଦ୍ୱାଦଶ ଆଦିତ୍ୟ ଶକ୍ତି ଏମାନେ। ଇଏ ଖାଲି ଦ୍ୱାଦଶ ଆଦିତ୍ୟ ଶକ୍ତି ବି ନୁହେଁ, ଇଏ ତନ୍ତ୍ର ଶକ୍ତିର ଦେବତା। ବହୁ ପୂର୍ବରୁ ଆପଣ ହୁଏତ ଶ୍ରବଣ କରୁଥିଲେ ମୋର ଭାତୃପ୍ରତିମ, ଇଏ ଓଡ଼ିଶା ମାଟିରେ ଜଣେ ପ୍ରାଜ୍ଞବିଜ୍ଞ ବକ୍ତା ସୁବକ୍ତା, ଆଉ ଇଏ ଘୋଷକ ଭାବରେ ନିଜକୁ ପ୍ରତିଷ୍ଠିତ କରିଥିବା ଘୋଷକ ମହେଶଜୀ ବି ଆପଣଙ୍କୁ ଶୁଣାଉଥିଲେ, ସୁନ୍ଦର ଭାବରେ କହିଥିଲେ ଯେଉଁ ତନ୍ତ୍ର ଶକ୍ତିର କଥା। ଏମାନେ ଭୁବନେଶ୍ୱରୀ, ଇଏ କାଳୀ, ଦକ୍ଷିଣ କାଳୀ, ଏଇ ଯେଉଁ ଭାବନାର ଉଚ୍ଚାଟ ଭିତରେ ଆପଣ ଦେଖିଥିଲେ, ଇଏ ତନ୍ତ୍ର ଶକ୍ତିର ଭାବଧାରା ଭିତରେ ବି ଉଡ୍ଡିଆନ ତନ୍ତ୍ର ଶକ୍ତି ଇଏ ଶକ୍ତିକୁ ଆହୁରି ପ୍ରତିପାଦନ କରିଛି। ତାର ଇତିହାସକୁ ଯଦି ଲକ୍ଷ୍ୟ କରନ୍ତି, ଇଏ ତାନ୍ତ୍ରିକ ଶକ୍ତି ଭାବରେ ଇଏ ରଥ ମାଧ୍ୟମରେ ଗତି କରନ୍ତି। କେତେଜଣ ନା ବାର ତନ୍ତ୍ର ଶକ୍ତି ବି ଯାଆନ୍ତି, ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ, ଭବାନୀ ଦୁର୍ଗା ପ୍ରାଣାଗ୍ନି, କୁଣ୍ଡଳିନୀ ପୟସ୍ୱିନୀ, ଏତୈବ ଭୁବନେଶ୍ୱରୀ, ଅନ୍ନପୂର୍ଣ୍ଣା ମହାମାୟା, ତ୍ରିପୁରା ଦ୍ୱାଦଶାତ୍ମିକା। ଇଏ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ଭବାନୀ ଦୁର୍ଗା ପ୍ରାଣାଗ୍ନି କୁଣ୍ଡଳିନୀ ଶକ୍ତି ପୟସ୍ୱିନୀ ଶକ୍ତି ଭୁବନେଶ୍ୱରୀ ଅନ୍ନପୂର୍ଣ୍ଣା ମହାମାୟା ଆଉ ତ୍ରିପୁରା, ଇଏ ବାର ଶକ୍ତି ମଧ୍ୟ ଏଇ ରଥଯାତ୍ରାରେ ଶକ୍ତି ରଥ ସହିତ ଗମନ କରିଥାନ୍ତି। ତେଣୁ ଇଏ ସବୁର ଗମନ ଭିତରେ ଏ ଯେଉଁ ଗମନ ପ୍ରତ୍ୟାଗମନ ଲୀଳା, ୟା ଭିତରେ ଏତକ ଶକ୍ତିର ଆହରଣ ସଞ୍ଚାର ବି ଘଟେ। ସେଇଥିପାଇଁ ତ ଶକ୍ତି ସଞ୍ଚାର କରିପାରୁଥିବା ଏ ଯାତ୍ରା ସେତିକି ଆହ୍ଲାଦ ପ୍ରଦାନ କରେ। ସେ ଶକ୍ତିର ଆହ୍ଲାଦର ସ୍ୱରୂପରେ ଯଦି ଗୋଟିଏ ଉଦାହରଣ ନେଇକରି ବି ଦେଖନ୍ତୁ, ଦେଖନ୍ତୁ ଯେଉଁ ଘୋଷଘଣ୍ଟୁଆ ସେବକମାନେ ଆସିଛନ୍ତି, କେତେ ଆହ୍ଲାଦ, କେତେ ଆନନ୍ଦ, କେତେ ଅଫୁରନ୍ତ ଶକ୍ତି। ଘଣ୍ଟା ଘଣ୍ଟା ଧରି ସେଇ ଘଣ୍ଟ ବଜେଇବା ସହିତ ଅଣ୍ଟାକୁ ହଲେଇ ଛନ୍ଦରେ ତାଳ ମିଳେଇ ସେମାନେ କେତେବେଳେ ହେଲେ ହୀନବୀର୍ଯ୍ୟ ହୋଇନାହାନ୍ତି ବା ତାଙ୍କର ଶକ୍ତିର ସ୍ଫୁରଣ କମିଯାଇନି। କାହିଁକି କମିଯାଉନି ନା, ଏ ସବୁ ଶକ୍ତିର ସଞ୍ଚାର ଭିତରେ ସେ ଯେଉଁ ଆଲୋଳ, ଯେଉଁ ହିଲୋଳ, ଯେଉଁ ଆନନ୍ଦ ମିଳୁଛି, ସେ ଆନନ୍ଦର ସର୍ବମିଶ୍ରଣ ଫଳରେ ଏ ଶକ୍ତି ତାଙ୍କୁ ତେଜିଆନ କରୁଛି। ଆଉ ସେଇ ତେଜିଆନ ଶକ୍ତି ଭିତରେ ସୁଦୂର ଭକ୍ତି ମୁଣ୍ଡାରୁ ଆସି ଖଣ୍ଡିଏ ଗାମୁଛା କେବଳ ପ୍ରାପ୍ୟ, ସେଇ ଗାମୁଛା ଖଣ୍ଡକ ପ୍ରାପ୍ୟ ନେଇ ଏଇ ଯେଉଁ ଘଣ୍ଟା ବଜାଉଛନ୍ତି ବା ଯେଉଁ ଘଣ୍ଟ ବଜାଉଛନ୍ତି ତାକୁ ଫେରେଇ ଦେଇକରି ଯିବେ, ଖାଲି ଗାମୁଛା ଖଣ୍ଡ ସାଙ୍ଗରେ ନେବେ। ସେତିକି ପାଇଁ ବର୍ଷକର ଅପେକ୍ଷା କରି ସେମାନେ ବି ଦୌଡ଼ି ଆସିଛନ୍ତି ନିଜର ଭାବଧାରାକୁ ତାଙ୍କ ଆଗରେ ପରଶି ଦେବା ପାଇଁ। ବଡ଼ ଭାଇ ଯାଇକରି ପହଞ୍ଚିଲେଣି, ମା' ସୁଭଦ୍ରିକା ପହଞ୍ଚିବା ହୋଇଗଲାଣି, ଆଉ ଅଳ୍ପ ବାଟ ପଛରେ କେବଳ କାଳିଆ ସାଆନ୍ତେ। ଇଏ ଶରଧା ବାଲିକି ସ୍ପର୍ଶ କରିଗଲେ ଆନନ୍ଦର ମନ ଆହୁରି ଆନନ୍ଦିତ ହେବ, ଦ୍ୱିଗୁଣିତ ହେବ। ଇଏ ଘୋଟକମାନେ ଯେଉଁମାନେ ଅଛନ୍ତି ବା ଯେଉଁ ସୁଭଦ୍ରାଙ୍କର ରଥରେ ଜୋତା ଯାଇଥିବା ଯେଉଁ ଘୋଟକୀମାନେ ଅଛନ୍ତି, ସେମାନେ ହୁଏତ ରଥକୁ ଆଗକୁ ଆଗକୁ ବଢ଼େଇବାର ପ୍ରୟାସରେ ଅଳ୍ପ ବାଟ ମାତ୍ର ସୁଦୃଶ୍ୟମାନ ହେଲାଣି। ଇଏ ଶକ୍ତି ରଥ ସେଇଠି ପହଞ୍ଚିବ, ସେଇ ଯେଉଁ ଶକ୍ତି ରଥରେ ଏତକ ଶକ୍ତି ଯାତ୍ରା କରିଛନ୍ତି, ଗାୟତ୍ରୀଙ୍କର ବାର ଶକ୍ତି, ଆଦିତ୍ୟଙ୍କର ବାର ଶକ୍ତି, ତାନ୍ତ୍ରିକ ଶକ୍ତି ଭିତରେ ବାର ଶକ୍ତି, ଇଏ ସବୁଯାକ ସେହି ରଥରେ ସମ୍ମିଳିତ ହୋଇଛନ୍ତି। ସେ ଶକ୍ତି ରଥକୁ ଆହୁରି ଆହ୍ୱାନର ପର୍ବରେ ଆଗକୁ ଦେଉଛନ୍ତି। ଯାହା କହୁଥିଲେ ମୋ ଟିକିଏ ପୂର୍ବରୁ ଭାଷ୍ୟକାର ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଆଚାର୍ଯ୍ୟ ମହୋଦୟ, ଗୋପାଳକୃଷ୍ଣ ଆଚାର୍ଯ୍ୟ ମହୋଦୟ, ସେହି ଭାବର ଭାବଧାରା ଭିତରେ ଇଏ ରଥ ଯେତେବେଳେ ଶକ୍ତି ରଥର ପରିକଳ୍ପନା କରିଛି, ଏଠି ସକଳ ଶକ୍ତିର ଆହ୍ୱାନରେ ଚଂ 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 ଚନ୍ଦ୍ର ହାସା ଚକିତ ଚହ ଚହା ଚା ଚରା ଶୁଭ୍ର କେଶା, ଜଂ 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 ଜଗନ ମାତା ଜଗତ ଜନ ହିତା ଯୋଗିନୀ ଯୋଗ ମାୟା, ଟଂ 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 ଟଙ୍କାର ନାଦା ଟର ଟର ରହିଅନା ଟା ଟରା ଶୁଭ୍ର କେଶା, ରଂ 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 ରକ୍ତ ବର୍ଣ୍ଣା ରମଣୀ ମଣିମୟା ପାତୁ ମାଂ ଠାକୁରାଣୀ ପାତୁ ମାଂ ଠାକୁରାଣୀ। ଇଏ ହେଉଛି ସେଇ ରଥ, ସେଇ ଚାମ୍ପଲ୍ୟ ଗୌରୀ ମା' ସୁଭଦ୍ରେ ଶୁଭ କାମ୍ପଲ୍ୟ ବାସିନୀ, ୟାଙ୍କ ସହିତ ପୁଣି ଆଉ ଏକ ଶକ୍ତିର ସମ୍ମିଳିତ ଘଟିଛି ଏ ରଥ ଭିତରେ। ଇଏ ରଥରେ ମଧ୍ୟ ଯାତ୍ରା କରୁଛନ୍ତି ଉଗ୍ରଙ୍ଗ ବ୍ୟଗ୍ରଙ୍ଗ ସୌମ୍ୟଙ୍ଗର ମଣିରେ ମୟ ମୁକୁଟମ୍ କୋଟି ବାଳାର୍କ କାନ୍ତି, ଯୋଗିନାଙ୍ଗୁଷ୍ଠ ମାତ୍ରଙ୍ଗ
आत्मा चक्राधिनाथ प्राण संहार चक्र से सुदर्शन आंकरी सहित अच्छा तेणु सकल शक्तिर समन्वय कर ये शक्तिरथ धीरे धीरे आग को बढ़ुची आउ अल्प समय जात्रा परे छुईब श्रद्धा बाली से श्रद्धा बाली रे आनंदर हिल्लोल भितर से श्रद्धा बाली जितेबाला स्पर्श कर भक्त जनमानसर आनंद आहुरी द्विगुणित हम हली हरिबोल हूहू ध्वनि प्रकंपित हो गगन पवन पहुँचब रथ आउ से रथरे पहुँचे रथर साथी साजि रथर रथी साजि माँ सुभद्रे शुभकांपल्यवासिनी आउ से सुभद्रे शुभकांपल्यवासिनी अवस्थान परे पछरे पछरे रत्न सिंहासन मौड़मणि ये जगतर नाथ जगन्नाथ ये भी आग को बढ़े देखु बर्तमान माँ दृश्यमान होती माँ चांपल्य गौरी माँ सुभद्रे शुभकांपल्यवासिनी ये माँ जगतर कल्याण पाई सदा सर्वदा ये बरद हस्तरे बरद मुद्रे माँ जगत को आशीर्वाद कर सकल शक्तिर आधार भितर अष्ट ऐश्वर्य मंडन भितर कृष्ण लोहित वर्णर संयोग मध्य ये रथ धीरे धीरे आग को बढ़ुची किसी बाट आग को गलापर गति शिथिलता आसूची पुणी आग को बढ़ुची कहीं भक्त जनमानस भितर हूँ तो आनंद अच्छी उत्साह अच्छी भक्तर जनमानस को प्रतिहत करने जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।